ପଣସଟା ୟାକୁ ଆଉ ପାଚିବାକୁ ଦିଆଯିବନି। କେବଳ ତରକାରୀ ସବୁ ତରକାରୀ ହବ ବୁଝିଲେ। କଞ୍ଚାରୁ ତରକାରୀ ହବ ମାନେ କଞ୍ଚାରୁ ତରକାରୀ ଖାଇବା କଥା। ତେଣୁ ଏଇ ପଣସର ବିଭିନ୍ନ ପ୍ରକାର ପଣସରେ ହୁଏ, ବିଭିନ୍ନ ପଣସରେ ଇଟିଲି ବି ହୁଏ। ଆଉ ସେ ଗୋଟେ ଇନଷ୍ଟାଣ୍ଟ ଫୁଡ୍ ଭଳି କାମ କରିବ। ଗୋଟେ ଡବାରେ ଆଜିକାଲି ସବୁ ପଣସ ସବୁ ଦଉନାହାନ୍ତି କାଟିକିରି ତାକୁ ତରକାରୀରେ ପୁରା ହେଇଥିବ। ତମେ ଖାଲି ଡବା କାଟିବ, ତମେ ସାଙ୍ଗେ ସାଙ୍ଗେ ରୁଟି ସାଙ୍ଗରେ ଖାଇବ ହେଲା। ପଣସ ଆଜିକାଲି ଗୋଟେ ମିଠା ପ୍ୟାକେଟ୍ ଲା ଦେଖୁଛନ୍ତି କେତେ ହାଇଟ୍ରେ ଲାଗିଛି। 15 କେତେ ଦେଖନ୍ତୁ, କେତେ 15 ଫୁଟ ହବ। 15 ଫୁଟରେ 15 ଫୁଟ ପଣସ ଆପଣ ଦେଖିଛନ୍ତି? 15 ଫୁଟରେ କେବେ? 15 ଫୁଟରେ 15 ଫୁଟ ମୂଳ ଧରି ଲାଲେ ଯାଉଛି ଏଠି ଗଛ ଲାଗିବନି। ଆମେ କାଟି କୁଟି ତାକୁ କଟିଂ ପ୍ରୁନିଂ କରି ଖାଲି ତ ଫଳ ଆଣିବାର ଅଛି। କମର୍ସିଆଲ ବେସିସରେ ହବ। କମର୍ସିଆଲ ବ୍ୟବସାୟ ଭିତରେ ଗଛକୁ ବଡ଼ କରିବାକୁ ଦିଆଯିବନି, ତାର ଫଳଟାକୁ ଆଣିବାର। ଆମର ତ ଦରକାର କ୍ରପ୍ ଦରକାର ନା। ଆଉ ପାରମ୍ପରିକ ଧାନ ଚାଷ କରିକିରି କ'ଣ ହବ? କେତେ ଦିନ ଚାଷ କରିବା ଧାନ ଚାଷ କରିବା? ଧାନ ଚାଷ ତ କ୍ଷତି ହେଲା ନା ନାଇଁ? ଏବେ ଗଲା ନା, ଏବେ ଲୋକଙ୍କର ଗଲା କାନ୍ଦୁଛନ୍ତି ଘରେ, ସବୁ ନଷ୍ଟ ହେଇଗଲା ନା। ତେଣୁ ଆମେ ଏଇଭଳିଆ ବେଡ୍ କରିକି, କେମିତି ବେଡ୍ କରିକି ଆମେ ତାକୁ ଗଛ ଲଗେଇ ପାରିବା, ବେଡ୍ କଲେ କେମିତି ହବ, ଏଗୁଡ଼ା ସବୁ ବୁଝିକିରି ଆମ ଡ୍ରିପ୍ ଇରିଗେସନ୍ ଏଇଟା ଡ୍ରିପ୍ ଇରିଗେସନ୍, ଏଇଟା ବୁନ୍ଦା ଜଳସେଚନ ହେଲା। ପାଣି ଠୋପେ ଠୋପେ ପଡ଼ିବ ମୂଳରେ, ଯେତିକି ଦରକାର ଗଛକୁ ସେତିକି ଦରକାର, ଆଉ ଅଧିକ ପାଣି ଦରକାର ନାହିଁ। ବାଲ୍ଟିଏ ପାଣି ଢାଳି ଦେବ, ତମେ ଦେଖିବ ପାଣିଟା ଏତିକି ଯାଇଥିବ, ଆଉ ମୂଳକୁ ଯିବନି, ଚାନ୍ସ ନାହିଁ। କାହିଁକି କହିଲ? ତମେ ଦେଖିଛ ମକର ସଂକ୍ରାନ୍ତିରେ ତୁଳସୀ ମୂଳରେ ଯେଉଁ ତୁଳସୀ ପାଣିଟା ଯେଉଁ ଦିଆଯାଏ, ସେ ଏତେ ଖରାରେ ତୁଳସୀ ଗଛଟା ବଞ୍ଚିକି ରହିବ। ତାର ପୋରସ୍ ସେ ପର୍ଟିକୁଲାର ପଏଣ୍ଟରେ ଯେ ପାଣିଟା ପଇଲା, ସେ ଧୀରେ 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 ତାର ତଳୁ ଯିବ। ଚେରକୁ ଯେତିକି ଦରକାର ସେତିକି ଦରକାର। 15 ମିନିଟ୍ ଅଧଘଣ୍ଟେ ଲଗେଇବ, ଆଉ ଦରକାର ନାହିଁ ପାଣି। ଆମେ ଏତେ ପାଣି ଢାଳି ଇଏ କରି କଲା ବେଳକୁ ତ ଚେରକୁ ଯାଇନଥିବ ପାଣି, ଲାଭ କ'ଣ ହବ? ତେଣୁ ଏଇ ଯେଉଁ ଡ୍ରିପ୍ ଇରିଗେସନ୍ ବୁନ୍ଦା ଜଳସେଚନ ସରକାରଙ୍କର 90% ବି ପ୍ରୋତ୍ସାହନ ଦେଉଛନ୍ତି, ବୁଝିଲେ କି? ତେଣୁ ଏଇ ଗୋଟାକ ଆମର ବୁନ୍ଦା ଜଳସେଚନ ସବୁଠୁ ସକ୍ସେସ୍ ହେଇଛି ହେଲା। ବେଶୀ ପାଣି ଦରକାର ନାହିଁ, ଆଉ ଯେତିକି ଦରକାର ଲୋଡ଼ା ସେତିକି ଦରକାର, ଆଉ ଅଧିକ ଦରକାର ନାହିଁ। ପାଣି ଅଧିକ ଖର୍ଚ୍ଚ ନାହିଁ, ଲେବର ଖର୍ଚ୍ଚ ନାହିଁ, କିଛି ଖର୍ଚ୍ଚ ନାହିଁ। ଏତେ ପାଣି ବୋହି କାନ୍ଧରେ ବୋହି ଦୌଡ଼ି ପାଣି କିଛି କାମରେ ଲାଗୁନି। ସେ ପାଣି କିଛି କାମରେ ଲାଗୁନି। କୋଉ ପାଣି? ଯେଉଁ ପାଣି ଭୂଇଁରେ ଦଉଛନ୍ତି, ସେ ଯେଉଁ ଦଉଛି ସେ କିଛି କାମରେ ଲାଗୁନି। ଭୂଇଁରେ ଯେଉଁ ଦଉଛନ୍ତି ସେ ତାର ଯେଉଁ ମାଟିର ଯେଉଁ ସରଫେସ୍ ଟେନସନ୍ ଥାଏ, ସେ ସବୁ ପୋରସ୍ଟାକୁ ବ୍ଲକ୍ କରିଦିଏ, ବନ୍ଦ କରିଦିଏ। ତେଣୁ ଏଇ ଯେଉଁ ପଏଣ୍ଟେଡ୍ ବଜିଲା ସେ ତାର ଖୋଜି ଚାଲିବ, ସେ ପାଣି ଖୋଜି ଚାଲିବ। ପାଣିର ଧର୍ମ ହେଲା ତଳକୁ ଯିବ, ଗଡ଼ିବ। ଗଛ ପାଇଲା ଯେତିକି ପାଇଲା ସେତିକି ଢେରେ, ଅଧିକା ଦରକାର। ବଣ ବର୍ଷା ହେଲେ ବହି ପଳେଇବ, ଆଉ କିଛି ନାହିଁ। ଭାଇ ମାନେ ବୁଲବୁ, ଦେଖବୁ, ଯିବୁ। କଟକ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର।